କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ ଦିଆଯିବ ବୋଲି ଘୋଷଣା ହେଲା ସେ ସମୟରୁ ଦେଖୁଛୁ ଆମେ ତାଙ୍କ ଘରକୁ ପ୍ରଥମ କରି ପହଞ୍ଚିଥିଲୁ ଆମେ ପହଞ୍ଚିବା ପରେ ପ୍ରତି ଗଣମାଧ୍ୟମ ଓ ସହରର ବିଭିନ୍ନ ରାଜନୀତି ଦଳ ମଧ୍ୟ ତାଙ୍କ ଘରକୁ ବର୍ତ୍ତମାନ ସମୟରେ ପହଞ୍ଚିଲେଣି ଓ ତାଙ୍କୁ ଗୋଟେ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁରର ବିଜେପି ଜିଲ୍ଲା ସଭାପତି ଗିରିଶ ପଟେଲ ପହଞ୍ଚିଛନ୍ତି ଅନ୍ୟପଟେ କିଛି ସମୟ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ରିଷ୍ଣା ପଟେଲଙ୍କୁ ସହିତ ଫୋନ୍ ଯୋଗେ କଥା ହେଲେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ୟପଟେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ କ୍ରିଷ୍ଣା ପଟେଲଙ୍କୁ ଫୋନ୍ କରିକି ତାଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ ଯେ କାହିଁକିନା କ୍ରିଷ୍ଣା ପଟେଲ ମଧ୍ୟ ତାଙ୍କ ସହିତ ଆଲୋଚନା କଲେ ରାଜ୍ୟ ସଭାପତି ସମୀର ମହାନ୍ତି ସହ କଥା ହୋଇଛନ୍ତି ଆଉ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି ତ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଇଏ ଦେଖୁଥିବେ ଆପଣ ଯେ ପୂର୍ବରୁ ଯେତେବେଳେ ରଙ୍ଗବତୀ ଗୀତ ପାଇଁ ପୂର୍ବରୁ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଥିଲେ ଏବେ ବିଳମ୍ବ ହୋଇଥିଲେ ମଧ୍ୟ ଆପଣ ଦେଖୁଥିବେ କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ପଦ୍ମଶ୍ରୀ ଦିଆଯାଇଛି ତ କେଉଁଠି ନା କେଉଁଠି ଯେତେବେଳେ କ୍ରିଷ୍ଣା ପଟେଲ ପଦ୍ମଶ୍ରୀ ପାଇବା ପାଇଁ ନୋମିନେଟ୍ ହେଲେ ଏବେଠୁ ଆମେ ଦେଖୁଛେ ତାଙ୍କ ଘରରେ ବିଭିନ୍ନ ରାଜନୀତି ଦଳ ପକ୍ଷରୁ ବା ତାଙ୍କୁ ଘନ ଘନ ଫୋନ୍ ମଧ୍ୟ ଆସୁଛି ଯେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କାହିଁକିନା ପୁଣି ଗୋଟେ ଗର୍ବ ସମ୍ବଲପୁର ପାଇଁ ଆସିଲା କାହିଁକିନା ଯେହେତୁ ପୂର୍ବରୁ ଜିତେନ୍ଦ୍ର ହରିପାଲ ରହିଥିଲେ ପଦ୍ମଶ୍ରୀ ପାଇଥିଲେ ଏବେ କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ସେହି ରଙ୍ଗବତୀ ଗୀତର ଯିଏ ଥିଲେ ଗୀତିକାର ତାଙ୍କୁ ମଧ୍ୟ ଦିଆଯାଇଛି ପଦ୍ମଶ୍ରୀ ତ କେଉଁଠୁ ନା କେଉଁଠି ଇଏ ଗୋଟେ ଗର୍ବ କଥା ସିଧାସଳଖ ଯଦି ହେବ ତ ନିଶ୍ଚିତ ପକ୍ଷେ ପ୍ରତିକ୍ରିୟା ରଖିବା ରହିଛନ୍ତି ଜିଲ୍ଲା ସଭାପତି ଗିରିଶ ପଟେଲ ଆଜ୍ଞା ଦେଖୁଛୁ କିଛି ସମୟ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ କଥା ହେଲେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ କଥା ହେଲେ ଆପଣ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇଲେ କ'ଣ କହିବେ କେମିତି ଲାଗୁଛି ବହୁତ ଖୁସିର କଥା ବହୁତ ଖୁସି ଲାଗୁଛି ଆମ ସମ୍ବଲପୁରର ଏ ଅଞ୍ଚଳର ଏ ମାଟିର ମହକ ସମ୍ବଲପୁରୀ ଏ କଲା ସଂସ୍କୃତିକୁ ଆଗ ନେବା ଲାଗି ଯାହାର ମୁଖ୍ୟ ଭୂମିକା ରହିଛେ ରଙ୍ଗବତୀ ଗୀତ ଯେନ୍ଟା ବିଶ୍ୱ ଦରବାରରେ ପୁରା ପ୍ରସିଦ୍ଧ ହେଇଛେ ଆଉ ପୁରା ପୃଥିବୀରେ ପୁରା ପୁରା ବିଶ୍ୱ ଦରବାରରେ ସଙ୍ଗୀତ ପ୍ରେମୀମାନେ ସମସ୍ତେ ରଙ୍ଗବତୀ ବୋଲିକରି ଜାଣୁଛନ୍ ସେ ରଙ୍ଗବତୀ ଗୀତର ଗାୟକ ଯେନ୍ ଦୁଇଜଣ ଥିଲା ଜିତେନ୍ଦ୍ର ହରିପାଲ ଜୀ ଆଉ କ୍ରିଷ୍ଣା ପଟେଲ ଜୀ କ୍ରିଷ୍ଣା ପଟେଲ ନାନୀ ତ ଜିତେନ୍ଦ୍ର ହରିପାଲ ଜୀ ପାଇସାରିଛନ୍ ଲେଖକ ମିତ୍ରମାନଙ୍କ ଗତି ଆଜ୍ଞା ବି ପାଇସାରିଛନ୍ ଗୋଟେ କଷକ ମନ ଭିତରେ ଥିଲା ଗୋଟେ ଗୀତର ତିନିଜଣ ପାଇବାର କଥା ବୋଲି ଲେକିନ୍ ନାନୀ ନାଇଁ ପାଇଥିଲା ଆଜି ନାନୀ ପାଇଛନ୍ ବହୁତ ଖୁସି ଲାଗୁଛେ ଯେଉଁଟା ରାତି 10:30 ହେଲାନି ଯେନ୍ତା ଆମେ ଶୁଣିଛୁ ସାଙ୍ଗେ ସାଙ୍ଗେ ନାନୀ ପାଖେ ପହଞ୍ଚିଛୁ ଶୁଭେଚ୍ଛା ଜଣାବାର ଲାଗି ବହୁତ ଖୁସି ଲାଗୁଛେ ଆଉ ଖାସ କରି ଆମେ ମୋଦି ସରକାରଜୀକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ ମୋଦିଜୀକୁ ଧନ୍ୟବାଦ ଦେଉଛେ ଆମର ଏ ଅଞ୍ଚଳର ଓଡ଼ିଶାକୁ ଗୁରୁତ୍ୱ ଦେଇକରି ମାଟିକୁ ଆମର ଏ ଅଞ୍ଚଳ ସମ୍ମୁଖର ମାଟିକୁ କଳା ଓ ସଂସ୍କୃତିକୁ ଆକ ନେବା ଲାଗି ଆଉ ଯେନ୍ ଇ ଜାଗାରେ ଯେନ୍ ଦିଆଯାଇଛି ଆମେ ବହୁତ ଖୁସି ହେବୁ ଏଇଟା ଯେତେ ରାତି ବଢୁଛି ସେଇ ହିସାବରେ ତାଙ୍କ ପାଖକୁ କ୍ରିଷ୍ଣା ପଟେଲ ପାଖକୁ ଶୁଭେଚ୍ଛାର ସୁଅ ମଧ୍ୟ ବଢୁଛି ଆପଣ ଦେଖୁଥିବେ ଯେ ଜିଲ୍ଲା ସଭାପତି ଗିରିଶ ପଟେଲ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲା ଯେ କହୁଥିଲେ ଇଏ କେଉଁଠି ନା କେଉଁଠି ଗୌରବ କଥା ଆଉ କିଛି ରିଆକ୍ସନ ନେବା କ୍ରିଷ୍ଣା ପଟେଲଙ୍କ ସମ୍ବଲପୁର ଭାଷା ଆଜି ବର୍ତ୍ତମାନ ବିଶ୍ୱ ଦରବାରରେ ପରିଚିତ ଅଛି କିନ୍ତୁ ଯେତେବେଳେ ରଙ୍ଗବତୀ ଗୀତ ପରେ ପରେ ଆପଣ ଅନେକ ଗୀତ ଗାଇଲେ ଲୋକପ୍ରିୟ ଗୀତ ଗାଇଲେ କିନ୍ତୁ ଏଇ ନୂଆ ପିଢି ଯୋଉମାନେ ଆସୁଛନ୍ତି ଆପଣ କୋଉ ସେଇଟା ପଚାରନ୍ତୁ ମୋତେ ଯେ ରଙ୍ଗବତୀକୁ କାହିଁକି କ୍ରସ୍ କରାଯାଇପାରୁ ନାହିଁ ଏତେ ଏତେ ବଡ ବଡ ଆର୍ଟିଷ୍ଟ ଗାଇଲେ ସେ ପ୍ରଶ୍ନ କରନ୍ତୁ ମୋତେ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ କୁହନ୍ତୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଶୁଣନ୍ତୁ ସେ ରଙ୍ଗବତୀଟା ଗୋଟେ ମିରାକିଲ ତାର ଟ୍ୟୁନିଂ ତାର ଲେଖା ତାର ବାଦ୍ୟ ଆଉ ପ୍ରଭୁଙ୍କର ଆଶୀର୍ବାଦ ତ ବର୍ତ୍ତମାନ କ'ଣ ହେଉଛି ଦେଖି ଚାହିଁକରି ଯେଉଁଟା ଭଲ ହେବ ସେଟା ଦେଖିକରି ଟ୍ୟୁନିଂ କରିବା କଥା ଯାହା ପାରେ ତା ଟ୍ୟୁନିଂ କରିଲେ ଭଲ ଲାଗିବ ନଗ୍ନତା ଦେଇକରି ଗୀତ ଗାଇଲେ ଭଲ ଲାଗିବ ଆଜିକାଲି ଯୁବପିଢ଼ି ବଢ଼ିଆ ଗାଉଛନ୍ତି ମନା ନାହିଁ କିନ୍ତୁ ଲେଖାକୁ ଟିକେ ଦେଖନ୍ତୁ ମୌଳିକତା ନଷ୍ଟ ନ କରନ୍ତୁ ଆଉ ଭଲ କରି କରନ୍ତୁ ମାଇଲ ଖୁଣ୍ଟ ଭଳି ଗୀତ ଲେଖା ଯିବା ଦରକାର ଗୀତର ଭାଷା କୁହନ୍ତୁ ତାର ସନ୍ଦେଶ ରହିଛି କୁହନ୍ତୁ ବା ସ୍ୱର ସଂଯୋଜନା ଇଏ ଭାବୁଛନ୍ତି ଏଥିରେ ଟିକେ ଆସିଛି ମାନେ କମି ପରିଲକ୍ଷିତ ହଉଛି ତା ତ ମେନ୍ ହେଲା ଲେଖା ତାପରେ ହେଲା ଟ୍ୟୁନିଂ ଆଉ ଗୋଟେ କଥା ନାନି କୁହନ୍ତୁ ସମ୍ବଲପୁରୀ ଭାଷାରେ ମୂଳ ସମ୍ବଲପୁର ଭାଷା ଯାହା ଆମେ ଘେସ ଅଞ୍ଚଳରେ ପୁରା ଟିପିକାଲ ସମ୍ବଲପୁରୀ ଭାଷା ରହିଛି ଏବେ ଅନୁପ୍ରବେଶ କରିଗଲାଣି ସମ୍ବଲପୁର ସହିତ ଅନ୍ୟ କିଛି ଭାଷାର ହିନ୍ଦୀ ମିଶେଇ ଦେଉଛନ୍ତି ଇଂଲିଶ ମିଶେଇ ଦେଉଛନ୍ତି ସେଇଟା ତ କଥା ପଡିଛି ସେଇଟା ମନେ କରନ୍ତୁ ଆପଣ ଗାଆନ୍ତୁ ମନା ନାହିଁ କୋଉ ଜାଗାରେ ଜାଗା ଦେଖିକରି ଗାଇବା କଥା ଗୋଟେ ରୁଟ୍ରେ ଗାଇଦେବେ କିନ୍ତୁ ତୁମର କଳା ସଂସ୍କୃତି ପୁରା ଲୋପ କରିଦେବ ଉପଦେଶ ଯେ ତାଙ୍କୁ ଅନୁରୋଧ ମୁଁ ଆଉ କି ଉପଦେଶ ମୁଁ ଗୋଟେ ଛୋଟ କଳାକାର ଉପଦେଶ ନାହିଁ ସେମାନେ ସାଧନା କରନ୍ତୁ ଭଲ ଗୁରୁ ପାଖରେ ଭଲ ଶିକ୍ଷା କରନ୍ତୁ ଛୋଟ କଳାକାର କହିବା ନିଜକୁ ଆପଣଙ୍କ ମହାନତା ହେଇପାରେ କିନ୍ତୁ ଆଗକୁ ପଦ୍ମଶ୍ରୀ ଡକ୍ଟର କ୍ରିଷ୍ଣା ପଟେଲ
आपण को गुरुदायित्व बढ़ला ये पद्मश्री आप पचर लगे आप उत्तर दायित्व बढ़ला तेणु संबलपुरी संगीत को किपर आग को बढ़ मुझे मत सा मुझे नुआ भेराइटी कर संबलपुरी गीत करते परामर्श को रही सरकार को संस्कृति विभाग को किसी देखे मेट कर देखा कर सरकार सब कथ तो जान पार ना आम संबलपुर कलापुर विराट अनुष्ठान अच्छे मुरारी बाबू प्रतिष्ठाता से किसी सुविधा नहीं किसी हेल्प ना गवेषणा रही लाइब्रेरी रही कैमेरा रही मानते गाँ गाँ जा कलेक्ट कर पाठ्यक्रम सामिल करने चाहिए कि पाठ्यक्रम कोर्स अफ स्टडी पे पाठ रिदम माने जो बाजा बाजू से बाजार नोटेशन हम सेम गुरु मानते किसी पारिश्रमिक देने सीना देखते आपत सरकारी चाकरी करते आर्थिक समस्या ना कला साधना जो मैंने कला अन्न किसी आयर उत्स ना से बहुत कालतीपात कर आर्थिक समस्या भितर आर्थिक समस्या भितर कला साधना केमती हम किए कहला कलाकार आर्थिक अवस्था कलाकार पर धनी कहीं नुहति आपे कोटे टा धरिक मत गला किए कि कलाकार गरीब नुहे से हूँ महान धनी खाली ताको सुजोग दबा कथा मन कर गोटे गीत रेकर्डिंग करने हजार हजार टाइम खर्चा पड़े किए कौ पाइब कलाकार कलाकार गरीब नुह कलाकार महान धनी केन्द्र सरकार ओडिशा सरकार मोर संबलपुर वासी मोर जेते गुरुजन मोर कलाकार बंधु मोर कला परिषद मोर जेते अछंती कलाकार बंधु माँ समलेश्वरी समस्त को मोर नमस्कार आ युवापीढ़ी को मोर अनुरोध जे आम जमी कला बंची कर रो केन्द्र मंत्री आपको फोन करे कथा हेले कौन आलोचना कले समीर महांती फोन करते कौन कथा आप कहे हाँ देखा सुविधा करवा कहे आ कौन कहे शुभेच्छा देखा।